Hello guys, good morning. Hi, hello, namaste. Mon bhai bhoni ruo bhalara samaste. Wah, kya scene hai? Wah, kya scene hai? Hello friends, good morning. Pastile good tiba but randi rosia so korea. Get to see tola good tiba in vichaone. Un corio. You say gori kai, you do the diaboria. ଆସେ ଲଗେଇଦେଲି ଭାତ ବସେଇଦେଲି ଶୀତ ଲାଗୁଛି ପ୍ରବଳ ଜୋରେ ଭାତଟା ବସେଇ ଭାତ ବସେଇଦେଲି ଅଲରେଡ଼ି ଭାତ ଅଲରେଡ଼ି ହେଇଗଲା ଗାଡ଼ି ଦେଲି ଡାଲି ଅଲରେଡ଼ି ହେଇଗଲାଣି ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ପୁରା କୁହୁଡ଼ା ପଡ଼ିଯାଇଛି, ମୟୂରମାନେ ବି ଆସି ବସିଯାଇଛନ୍ତି, ଦେଖିପାରୁଥିବେ ଶୀତ ଲାଗୁଛି ଦେଖିପାରୁଥିବେ କୁହୁଡ଼ା କେତେ ଜୋରରେ ପଡ଼ୁଛି ମୟୂର ବି ଏଠି ବସୁଛନ୍ତି ଦେଖନା କରୁଛି ଭାତ ଅଲରେଡ଼ି ହେଇସାରିଛି ତରକାରୀ ଡାଲି ବି ଅଲରେଡ଼ି ହେଇସାରିଛି ଖାଇଦେବା ବଢ଼ିଆ ଟେଷ୍ଟ ହେଇଛି ଟାଇମ୍ ହେଇଗଲା ଟାଇମ୍ ହେଇଗଲା ଏବେ ଡ୍ୟୁଟି କାହାରଟା ନମ୍ବର ଚାବି ଟାଇମ୍ ଅଲରେଡ଼ି ହେଇଗଲା ହ୍ୟାଲୋ ଗାଇସ୍ ଗୁଡ୍ ମର୍ଣ୍ଣିଂ कंपनी से जाऊ छी टाइम हो गया आटा टाइम हो गया चल रहे हैं काम करने के लिए अरे आगर भी से जाऊ चंदी फाइनल आसी कंपनी बाखरे पहुंच गेले अबे कंपनी के जिबा
सब्सक्राइब लाइक कमेंट शेयर कौन थी प्लीज रोची बाय।